ଯାହାଟା କହିଲେ ବି ଇଥିନେ ରେକର୍ଡିଂ ହେବା ମୁଇଁ ତ କରଲି ନା ଛାଡ଼ବି। ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ୍, ଅର୍ଜେଣ୍ଟ ବ୍ଲଗ୍। ତ ଚାଲନ୍ ଶୁରୁ କର୍ମା ଆଜିର ବ୍ଲଗ୍କେ। ଆଉ କହ ଗୋ ମା, ସାବେ ସେତେ କାଁଟା ମାଗୁଛନ୍? ସାବେସ୍ ପମ୍ପ ମାଗୁଛନ୍? ମା କହ, ମା କହ। ମା, ମୁଇଁ ବାଲ୍ କାଟିଲା ଟିକେ ଛୋଟ ଦିଶୁଛ ନା ଗୋ? ଭଲ ତ ଅଛି ଗୋ। ସାଇଲେଣ୍ଟ ବ୍ଲଗ୍। ମା ଡମ୍ କଥା ଟିକେ କହି ଦେଖ, କାଁ କର ଚାଷ ହେ କୁଆ ହେ ହଏ କେନ୍ତା କର ଚାଷ ଯେ ବୁଝାନି କା ବୋଲସନ ଗୋଟା ଶୁନ ଭାଇ, କେନ୍ତା ଅଛାସ? କେନ୍ତା ଅଛାସ ହୋ? କେନ୍ତା ଦିଶୁଛେ ହୋ? ଏଇ ଡମ୍ ଭାଷା ନେବ ଅଧିକର ବ୍ଲଗ୍ ସୁରୁ କରବାର ଅଛି ବୋଲି କେନ୍ତା କର ସୁରୁ ହେବା କହି ଦେଖ, କହି ଦେଖ। କେନ୍ତା ଚାଷ ସବୁ ମା ଗୋ, ଚାଲନ୍ ଶୁରୁ କର୍ମା ବୋଲବାଟେ। ଡମ୍ ଭାଷା ନା କେଁଟା ହେବା କହ, ଡମ୍ ଭାଷା ନା କେଁ ବୋଲବାଟେ କହ ତୁମେ। କେଁ ବୋଲବାଟେ କେନ୍ତା ଚାଷ? ତାପରେ ଆକ୍ଚୁଆଲି ଡମ୍ ଭାଷା ଗୋଟେ ଜବରଦସ୍ତ ଭାଷା, ଆଦିବାସୀ ଭାଷା କେ କେଁ ଭାଷା ସିଏ? ଇଟା ଗୋଟେ ଛୋଟିଆ ଆଉ ନର୍ମାଲ୍ ବ୍ଲଗ୍ଟିଏ। ତ ନେକ୍ସଟ୍ ବ୍ଲଗ୍ ନେ ନେଇକି ଜବରଦସ୍ତ ଗୋଟେ କର୍ମା, କାଣା ଗୋଟେ
କେନ୍ ଉପରେ ବ୍ଲଗ୍ ବନାବା ନେଇକି କମେଣ୍ଟ କରିକରି କହେବ କହେବ।